ମୁଁ ଫାଇନାଲ କୋର୍ଟ କହିଛି ହୁରୁ କୋର୍ଟ କହିଛି ମୁଁ ଫାଇନାଲ କୋର୍ଟ କହିଛି ମୁଁ ହୁରୁ କୋର୍ଟ କହିଛି ଦିଟା ବାତ୍ୟାକୁ ତୁମେ ଅଟକେଇ ଦେଇଛ। 50 ଲକ୍ଷ ଚାରି ଭୂତ ମୁଁ ରଖିଛି ବାବା ଅଣ୍ଡରଟେକର କେବେ ମିଛ କହେନି। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଯକ୍ଷ ରକ୍ଷ ଗନ୍ଧର୍ବ ବେତାଳ କିନ୍ନର ପିଶାଚ ବିଦ୍ୟାଧର ଏମାନଙ୍କୁ ମୁଁ ସବୁ ଘରେ ଛାଡ଼ିକି ଆସିଛି। ଚଣ୍ଡୀ ଚାମୁଣ୍ଡାୟ ଗ୍ଲିଂ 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 ଶ୍ଲିଂ। ମୁଁ ଶକ୍ତିବାତ୍ୟାକୁ ଅଟକେଇବି ମୁଁ ଶକ୍ତିବାତ୍ୟାକୁ ଅଟକେଇବି ମୁଁ ଶକ୍ତିବାତ୍ୟାକୁ ଅଟକେଇବି। ନମସ୍କାର ଦର୍ଶକ ବନ୍ଧୁ, ଅଜବ ମଣିଷ ଗଜବ କଥାର ପଡକାଷ୍ଟ ନାମକ ଏହି ପଡକାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶତ୍ରୁଘ୍ନ ପଣ୍ଡିଆ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଦୁନିଆରେ ଭୂତ ପ୍ରେତ ଅଛନ୍ତି କି ନାହିଁ ଆମ ମନରେ ଭାରି କଳ୍ପନା ସୃଷ୍ଟି ହେଉଛି। ବର୍ତ୍ତମାନ ମୁଁ କହିବି ଯେ ଆଜିର ସମାଜରେ ଲୋକମାନେ ଅନ୍ଧବିଶ୍ୱାସକୁ ତଥା ଗୁଣି ଗାରେଡିକୁ ଯେ ନିଜେ ଆପଣେଇ ନେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଏଇ କାର୍ଯ୍ୟକ୍ରମରେ ଯେ ଆମକୁ ଭେଟିଛନ୍ତି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ଭୂତ ସଭାପତି ଯେ କି ବାବା ଅଣ୍ଡରଟେକର। ବାବା ଅଣ୍ଡରଟେକର ତାଙ୍କର 3ଟି ଭୂତ ଧରି ଆସିଛନ୍ତି। ସେମାନେ ହେଲେ ରଷିଆନ ଘୋଷ୍ଟ ଏବଂ ତାପରେ ତାଙ୍କୁ ସହଯୋଗ କରୁଛନ୍ତି ଯେ ଆଫ୍ରିକାନ ଘୋଷ୍ଟ ଏବଂ ଆଉ ଜଣେ ଇଂଲଣ୍ଡିଆନ ଘୋଷ୍ଟ। ବର୍ତ୍ତମାନ ମୁଁ ଯେ ଆମ କାର୍ଯ୍ୟକ୍ରମ ତରଫରୁ ଅନୁରୋଧ କରିବି ଯେ ବାବା ଅଣ୍ଡରଟେକରଙ୍କୁ ସେ ଯେପରି ଆମେ ଶୁଣିବାକୁ ପାଉଛୁ ସେ ମହାବାତ୍ୟା ସୁନାମି ଆଉ ମହାଝଡ଼କୁ ସେ ଅଟକାଇ ଦେଉଛନ୍ତି। ତେଣୁ ଆମର ନିଷ୍ପତ୍ତି ଯେ ସେ ବାବା ଯେ କେମିତି ସେମାନେ ଅଟକାଉଛନ୍ତି ଆମକୁ ସେମାନେ ବର୍ତ୍ତମାନ ସଂକ୍ଷେପରେ ବୁଝାଇ ଦେବେ। ଆପଣଙ୍କୁ ନମସ୍କାର ଜଣାଉଛି ମୁଁ ବାବା ଅଣ୍ଡରଟେକର। ଧନ୍ୟବାଦ। ଇଏ ମୋର 2 ଜଣ ଘୋଷ୍ଟ 3 ଜଣ ଘୋଷ୍ଟ ମୁଁ ଧରିକି ଆସିଥିଲି ସାଙ୍ଗରେ। ଆଚ୍ଛା, ଲୋକ ଅନ୍ଧବିଶ୍ୱାସକୁ କେହି ବୁଝୁନାହାନ୍ତି କି ଜାଣିନାହାନ୍ତି। ମୁଁ ଆଜି 3 ଜଣ ଘୋଷ୍ଟକୁ ଆପଣଙ୍କ ଷ୍ଟୁଡ଼ିଓକୁ ଧରିକି ଆସିଛି। ଦେଖନ୍ତୁ ଏ ସବୁ ରିଅଲ ଘୋଷ୍ଟ। ଆଜ୍ଞା, ରଷିଆନ ଘୋଷ୍ଟ, ଇଏ ହେଉଛନ୍ତି ଆଫ୍ରିକାନ ଘୋଷ୍ଟ, ଆଉ ଜଣେ ହେଉଛନ୍ତି ଇଂଲଣ୍ଡିଆନ ଘୋଷ୍ଟ। ଇଏ ବାସ୍ତବରେ ଭୂତ, ଆଜ୍ଞା ବାସ୍ତବରେ ଭୂତ ଏମାନେ। ବାବା ବିକଟାଳ ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବାବା ଜାଗ୍ରତ ହୁଅ ଭୂତମାନେ ମୋର, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ଯକ୍ଷ ରକ୍ଷ ଗନ୍ଧର୍ବ ବେତାଳ କିନ୍ନର ସବୁ ଜାଗ୍ରତ ହେଇଯାଅ। ଯକ୍ଷ ରକ୍ଷ ଗନ୍ଧର୍ବ ବେତାଳ କିନ୍ନର ସବୁ ଜାଗ୍ରତ ହେଇଯାଅ। ଓଂ ହ୍ଲିଂ କ୍ଲିଂ କ୍ଲିଂ। ବର୍ତ୍ତମାନ ମୁଁ ବାବାଙ୍କୁ ଯେ ନିବେଦନ କରିବି ଯେ ବାବା ଅଣ୍ଡରଟେକର ଆପଣ ମହାବାତ୍ୟା ସୁନାମି ଆଉ ସମସ୍ତ ଝଡ଼କୁ ଆପଣ ଯେ ଅଟକେଇ ଦେଇପାରୁଛନ୍ତି ଆପଣଙ୍କ ଭୂତଙ୍କ ଦ୍ୱାରା, ତେବେ ଆପଣ ବର୍ତ୍ତମାନ ଆମକୁ ସେ ବିଷୟରେ ଟିକେ ସଂକ୍ଷେପ ସୂଚନା ଦେବେ। ଇଏ ମୋର ରଷିଆନ ଗୋଷ୍ଠ, ଇଏ ବିଶ୍ୱକୁ ରକ୍ଷା କରୁଛି। ଯେ ରଷିଆନ ଗୋଷ୍ଠ, ଇଏ ହେଉଛି ଆମର ଆଫ୍ରିକା ଗୋଷ୍ଠ। ଆକୁ ମୁଁ ଏବେ ଧରିକି ଆଣିଛି। ମୋ ମନ୍ତ୍ର ତନ୍ତ୍ର ସାଧନା ବଳରେ ଏମାନଙ୍କୁ ସବୁ ମୁଁ ରଖିଛି ମୋ ପାଖରେ। ଏ ସମାଜର ସବୁ ମଙ୍ଗଳ କାମନା କରୁଛନ୍ତି। ଆପଣ ଯାହା ପଚାରିଲେ ମୁଁ ଆକୁ ଯଦି ବର୍ତ୍ତମାନ ପାୱାର ଦେଇଦେବି, ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବାବା ଇଏ ପୃଥିବୀ ଧ୍ୱଂସ କରିଦେବ। ଆପଣଙ୍କୁ ବି ଟେକିକି ନେଇଯିବ ବର୍ତ୍ତମାନ ଯଦି ମୁଁ ଖାଲି ଗୋଟେ ପାୱାର ଦେଇଦେବି। ନା ନା ବାବା ଅଣ୍ଡରଟେକର, ମୁଁ ସେମିତି ଚାହେଁ ନା। ବସି ପଡ଼। ଏବେ ଆପଣଙ୍କର ଗୋଟେ ନୂଆ ବାତ୍ୟା ଆସୁଛି, ତମେ ଜାଣିଛନ୍ତି ଏ ବିଷୟରେ ଜାଣିଛନ୍ତି ଗୋଟେ ନୂଆ ବାତ୍ୟା ଆସୁଛି ବୋଲି? କିନ୍ତୁ ମୋ ପାଖରେ ସବୁ ତଥ୍ୟ। ଇଏ ଯାଇଛି ଯିଏ ଆମର ଇଂଲଣ୍ଡିଆନ ଘୋଷ୍ଟ, ଯିଏ ଯାଇଛି ବର୍ତ୍ତମାନ ମହାସାଗର ପ୍ରଶାନ୍ତ ମହାସାଗରରେ ଯିଏ ଅଛି, ପ୍ରଶାନ୍ତ ମହାସାଗରରୁ ସିଏ ବର୍ତ୍ତମାନ ସେ ଯେଉଁ ବାତ୍ୟା ଶକ୍ତି ତାର ମୁଁ ଯେତିକି ଶକ୍ତି ଅଛି ସେଇ ଇଂଲଣ୍ଡିଆନ ଘୋଷ୍ଟ ମାଧ୍ୟମରେ ସେ ଶକ୍ତି ସବୁ ନଷ୍ଟ କରିଦେବି। ଆପଣ ଖାଲି ଦେଖନ୍ତୁ ସେ ଯେଉଁ ବାତ୍ୟା ଶକ୍ତି, ପାଣିପାଗ ଏବେ ତ ସୂଚନା ଦେଇଦେଲା ପାଣିପାଗ ଯେ ଶକ୍ତି ବୋଲି ଗୋଟେ ବାତ୍ୟା ଆସୁଛି। ଏ ବାତ୍ୟାକୁ ମୋ ଯେଉଁ ଇଂଲଣ୍ଡିଆନ ଘୋଷ୍ଟ ଯାଇଛି ସିଏ ସେ ବାତ୍ୟାଟାକୁ ପୁରା କ୍ଷୁଣ୍ଣ କରିଦେବ। ଆଚ୍ଛା ବାବା ଅଣ୍ଡରଟେକର, ଆପଣ କେତେ ଏମିତି ଘୋଷ୍ଟ ରଖିଛନ୍ତି କି? 50 ଲକ୍ଷ 4 ଘୋଷ୍ଟ। ବର୍ତ୍ତମାନ ମୋର 50 ଲକ୍ଷ 3 ଘୋଷ୍ଟ ଥିଲେ ମୋ ପାଖରେ। ବର୍ତ୍ତମାନ ମୋ ପାଖରେ ଆଉ ଗୋଟିଏ ଘୋଷ୍ଟ ମୁଁ ନେଇ ଆସିଛି। ଏବେ 50 ଲକ୍ଷ 4 ଅଛି।
ଆଜି 50 ଲକ୍ଷ 4 ଘୋଷ୍ଟ। ମୁଁ ଅନୁମାନ କରୁଛି ବର୍ତ୍ତମାନ ମଣିଷ ସମାଜ ନଷ୍ଟ ହେଇଯିବ। ନାଇଁ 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 ନାଇଁ। ହଁ ଲୋପ ପାଇଯିବ, କାରଣ 50 ଲକ୍ଷ 4 ଭୂତ ସେଠି ମଣିଷ କଣ କରିବ? ସବୁ ମଙ୍ଗଳ କାମନା ଚିନ୍ତାରେ ଅଛନ୍ତି। ମୁଁ ଭୂତକୁ ଗୋଟେ ମନ୍ତ୍ର ଦ୍ୱାରା ତାକୁ କଥା କହିବାର ଶକ୍ତି ଦଉଛି। ଭୂତ ବି କଥା କହିବ। ଆପଣ ଏଇଠି ଷ୍ଟୁଡିଓରେ ବସିକି ଦେଖିବେ, ଭୂତ ବି କଥା କହିବ। ସତ ହଁ, ସତ। ଦେଖିବା। ବାବା ଅଣ୍ଡରଟେକର କେବେ ମିଛ କହେନି। ବାବା ଅଣ୍ଡରଟେକର କେବେ ମିଛ କହେନି। ବାବା ଯାହା କୁହେ ସତ କୁହେ। ତାହେଲେ ଆଜି ପ୍ରମାଣ ହଉ। ପ୍ରମାଣ କରିକି ଯିବି। ଠିକ ଅଛି। ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। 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 ଜାଗ୍ରତ ହୁଅ। ଏବେ ଆପଣଙ୍କୁ ଭୂତ ମୋ ଭୂତ ସବୁ କଥା କହିବେ। ପାୱାର ଦେଇଦେଲି। ଆଚ୍ଛା ବାବା ଅଣ୍ଡରଟେକର, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କର ଏ ରସିଆନ ଘୋଷ୍ଟ ଏଇ କିପରି ପ୍ରାକୃତିକ ବିପର୍ଯ୍ୟୟକୁ ଇଏ ସାମ୍ନା କରୁଛନ୍ତି ବା ଅଟକାଉଛନ୍ତି, ସେ ବିଷୟରେ ଆମକୁ ତାଙ୍କ ଠାରୁ ଶୁଣିବାର ଅଛି। ରସିଆନ ଗୋଷ୍ଠ ବର୍ତ୍ତମାନ ଜାଗ୍ରତ। କଥା କୁହ, କଥା କୁହ, କଥା କୁହ ରସିଆନ ଗୋଷ୍ଠ। ମୁଁ ରସିଆନ ଘୋଷ। ମୁଁ ରସିଆନ ଘୋଷ। ମୁଁ ରସିଆନ ଘୋଷ। ବସ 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 ବସ। ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବାବା ଅଣ୍ଡରଟେକରଙ୍କୁ ଅନୁରୋଧ କରିବି ସେ ତାଙ୍କର ଆଫ୍ରିକାନ ଘୋଷ୍ଟ ବିଷୟରେ ଆମକୁ ଟିକେ ଜଣେଇବେ। ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ପରିଚୟ ଦିଅ। ମୁଁ ଆଫ୍ରିକା ଘୋଷ୍ଟ। ଆଫ୍ରିକା ଘୋଷ୍ଟ। ହଁ ମୁଁ ଆଫ୍ରିକା ଘୋଷ୍ଟ। ମୁଁ ଆଫ୍ରିକାନ ଘୋଷ୍ଟକୁ ଯେ ଗୋଟିଏ କଥା ପଚାରିବି ଯେ ସତରେ କ'ଣ ବାବା ଯେ ଏଇ ଯେଉଁ ମହାମାରୀ, ଏଇ ଯେଉଁ ସୁନାମି, ଏଇ ଯେଉଁ ମହାଝଡ଼କୁ ଆପଣ ସବୁ ଅଟକାଇ ପାରୁଛନ୍ତି ଏଇ ବାବା ଅଣ୍ଡରଟେକରଙ୍କ କଥାରେ? ହଁ ମୁଁ ଅଟକଉଛି। ଖାଇଯା। ମୁଁ ଇଂଲଣ୍ଡିଆନ ଭାଇ ଯାଇଛି ଏବେ ପ୍ରଶାନ୍ତ ମହାସାଗର। ସତରେ? ଦେଖି ସାରିଲା ପରେ ଆମେ ଶକ୍ତି ଭାତ୍ୟାକୁ ଶକ୍ତିହୀନ କରିଦେବୁ। ଜାଗ୍ରତ ହୁଅ, ଜାଗ୍ରତ ହୁଅ। ବାବା ଇଏ ବଳି ଖୋଜୁଛି କି? କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଯକ୍ଷ ରକ୍ଷ ଗନ୍ଧର୍ବ ବେତାଳ କିନ୍ନର ସବୁ ଜାଗ୍ରତ ହେଇଯାଅ। ଯକ୍ଷ ରକ୍ଷ ଗନ୍ଧର୍ବ ବେତାଳ କିନ୍ନର ସବୁ ଜାଗ୍ରତ ହେଇଯାଅ। ଓଂ ହ୍ରିଂ କ୍ଲିଂ କ୍ଲିଂ। ଆଚ୍ଛା ବାବା, ଆପଣ ତ ଏଠାରେ ଏକା ଅଛନ୍ତି, ଆପଣ କେମିତି ଏମିତି ହେଉଛି ଶୁଆ କରୁଛନ୍ତି ଭୂତ ଅଛନ୍ତି ବୋଲି କେଉଁଠି? ଓହୋ, ଆପଣ ବୁଝୁନାହାନ୍ତି। ଏଠିକି ମୋର ମେନ୍ ଘୋଷ୍ଟ ଆସିଛନ୍ତି। ଆଚ୍ଛା, ଯେଉଁ ଘୋଷ୍ଟ ବାକି 50 ଲକ୍ଷ 4 ଭୂତ ମୋ ପାଖରେ ଅଛନ୍ତି, ବାବା ଅଣ୍ଡରଟେକର ପାଖରେ 50 ଲକ୍ଷ 4 ଭୂତରୁ ଏମାନେ ହେଉଛନ୍ତି ମେନ୍ ଭୂତ। ମେନ୍ ଭୂତ ଆପଣ କହୁଛନ୍ତି ଏଇ ମାନେ କ'ଣ ସତର ଯେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଇଏ ଅଟକାଇ ପାରିବ? ରଖିଛନ୍ତି ଅଟକେଇକି, ଅଟକେଇଛନ୍ତି। ଆଚ୍ଛା କହିଦିଅ, ପାୱାର ତ ଦେଇଛି ଏପର୍ଯ୍ୟନ୍ତ, କହିଦିଅ। ହଁ ମୁଁ ରସିଆ ଘୋଷ୍ଟ। ଯଦି ରସିଆ ଘୋଷ୍ଟ, ତାହେଲେ ଗୋଟେ ମହାବାତ୍ୟାର ନାଁ କୁହ ତୁମେ ଯୋଉଟାକି ଅଟକେଇଛ। ମୁଁ ଫାଉଲରକୁ ଅଟକାଇଛି। ମୁଁ ହୁଡ଼କୁ ଅଟକାଇଛି। ଦିଟା ବାତ୍ୟାକୁ ତୁମେ ଅଟକେଇ ଦେଇଛ? ଓଂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓଂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓଂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ମୁଁ ବର୍ତ୍ତମାନ ଶକ୍ତି ବାତ୍ୟାକୁ ଅଟକାଇବି। ମୁଁ ବର୍ତ୍ତମାନ ଶକ୍ତି ବାତ୍ୟାକୁ ଅଟକାଇବି। ଓଂ ହ୍ରିଂ କ୍ଲିଂ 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 କ୍ଲିଂ। ଓଂ କ୍ଲିଂ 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 କ୍ଲିଂ। ଆଚ୍ଛା, ମୁଁ ବର୍ତ୍ତମାନ ରସିଆନ ଘୋଷ୍ଟକୁ ଅନୁରୋଧ କରିବି ସେ ଯେଉଁ ଯୁଦ୍ଧ ଲାଗିଛି ସେ କ'ଣ କରିଛନ୍ତି ଏଥିରେ? ଓଂ କ୍ଲିଂ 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 ସ୍ୱାହା। ଓଂ କ୍ଲିଂ କ୍ଲିଂ ସ୍ୱାହା। ଭାରତ
ଭାରତର ଯେଉଁ 26 ଜଣ ନାଗରିକଙ୍କୁ ଆତଙ୍କବାଦୀ ହତ୍ୟା କରିଥିଲେ ଆମ 26 ଜଣ ଯେଉଁ ଲୋକଙ୍କୁ ସେମାନେ ମାରି ଦେଇଥିଲେ ପାକିସ୍ତାନ ଆତଙ୍କବାଦୀ ସେମାନଙ୍କର ପ୍ରତିଶୋଧ ନେଇଛ କି ନାହିଁ ଯାଇ କୁହ କୁହ ଓಂ ହ୍ଲିଂ କ୍ଲିଂ ବ୍ଲିଂ କ୍ଲିଂ ସ୍ୱାହା। ହଁ ମୁଁ ପାକିସ୍ତାନ ଯାଇଛି। ସେ 26 ଜଣଙ୍କର ପ୍ରତିଶୋଧ ତମେ ଯାଇ ପାକିସ୍ତାନ ନେଇଛ କି ନାହିଁ? ସେ ଆମର 26 ଜଣକୁ ମାରିଥିଲେ। ମୁଁ ପାକିସ୍ତାନ ଯାଇଥିଲି। ମୁଁ ପାକିସ୍ତାନ ଯାଇଛି। 26,000 ମୁଣ୍ଡ ଖାଇଛି। ବ୍ଲିଂ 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 ଓଂ କ୍ଲିଂ ବ୍ଲିଂ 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 ଓଂ କ୍ଲିଂ। ବର୍ତ୍ତମାନ ମୁଁ ବାବା ଅଣ୍ଡରଟେକରଙ୍କୁ ଗୋଟିଏ କ୍ୱେଶ୍ଚନ୍ କରିବି ଯେ ବାବା ସତରେ କ'ଣ ଆପଣ ଏସବୁ କାର୍ଯ୍ୟକ୍ରମରେ ଏ ଭୂତ ରଖିକି ଯେ ସବୁ କଥା କରିପାରୁଛନ୍ତି? ବାବା ଅଣ୍ଡରଟେକର ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ କରିବି ଆପଣଙ୍କର ଆଉ ଭୂତ ଅଛନ୍ତି? 50 ଲକ୍ଷ 4 ଭୂତ ମୁଁ ରଖିଛି ବାବା ଅଣ୍ଡରଟେକର କେବେ ମିଛ କହେନି। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବର୍ତ୍ତମାନ ବାବା ଅଣ୍ଡରଟେକର ଆପଣଙ୍କୁ ମୁଁ ବର୍ତ୍ତମାନ ପ୍ରଶ୍ନ କରିବି ଯେ ଆପଣ କେତେ ଭୂତ ରଖିଛନ୍ତି ଯେ ଏମିତି ଆପଣ ଟ୍ୟୁସନ୍ 50 କରୁଛନ୍ତି? ଲକ୍ଷ 4 ଭୂତ ମୋ ପାଖରେ ଅଛନ୍ତି। ସେ ଭୂତ ବର୍ତ୍ତମାନ ଆମକୁ ଦେଖାଇ ପାରିବେ? ତମ ଗାଁର ଯଦି ଦମ ଅଛି ମୋ ସାଙ୍ଗରେ ଚାଲନ୍ତୁ ମୁଁ ଭୂତ ଦେଖେଇ ପାରିବି। ଚାଲନ୍ତୁ ମୋ ସାଙ୍ଗରେ ଜାଗ୍ରତ ହୁଅ ଜାଗ୍ରତ ହୁଅ। ଓଂ ହ୍ଲିଂ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ସବୁଗୁଡ଼ା ଭୂତ ହେଇଗଲେ କଣ? ଚାମୁଣ୍ଡାୟ ସ୍ୱାହା। ମୁଁ ଯେତେବେଳେ ମଶାଣିକି ତମ ମିଡ଼ିଆ ବାଲାକୁ ଡାକିକି ନେଇଥିଲି ଓଂ ହ୍ଲିଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ମୁଁ ଯେତେବେଳେ ତମ ମିଡ଼ିଆ ବାଲାଙ୍କୁ ମଶାଣିକି ଡାକିକି ନେଇଥିଲି ସେତେବେଳେ ତମ ମିଡ଼ିଆ ବାଲା ମୋ ଭୂତକୁ ଦେଖିକି ସବୁ ନଙ୍ଗଳା ହେଇକି ପ୍ୟାଣ୍ଟ ଖୋଲିକି ପଳେଇ ଆସିଲେ। ଓଂ ହ୍ଲିଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ତାହେଲେ ବର୍ତ୍ତମାନ ବାବା ଅଣ୍ଡରଟେକର ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ବର୍ତ୍ତମାନ ଆମକୁ ଭୂତ ଦେଖାନ୍ତୁ। ଚାଲନ୍ତୁ ମୋ ସହିତ ଚାଲନ୍ତୁ। ମୁଁ ଆପଣଙ୍କୁ କହୁଛି କଥା ଦେଉଛି ଆଜି ମୁଁ ଯଦି ଭୂତ ନ ଦେଖେଇବି ଆପଣଙ୍କୁ ମୋ ପାଖରେ ବର୍ତ୍ତମାନ 10,000 ମୋର ଟ୍ୟୁସନ୍ର ଟାଇମ୍ ଯେତେବେଳେ ଆପଣଙ୍କର ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି ମୋର ଟ୍ୟୁସନ୍ର ଟାଇମ୍ ସେତେବେଳେ ଆରମ୍ଭ ହୁଏ। ତାହେଲେ ସେ ସମୟ କେତେ? 12ଟା 1 ମିନିଟ୍ରୁ ମୋର ଭୂତ ଟ୍ୟୁସନ୍ ଆରମ୍ଭ 12ଟା 40 ପର୍ଯ୍ୟନ୍ତ। ବାବା ମରିବା କଥା ଇଏ। ଆଚ୍ଛା ବର୍ତ୍ତମାନ ମୁଁ କହିବି ଯେ ଆପଣ ଏଇ ଯେଉଁ ଅନ୍ଧବିଶ୍ୱାସ ଉପରେ ଯାଉଛନ୍ତି କିନ୍ତୁ ଆମର ଆଦୌ ବିଶ୍ୱାସ ହେଉନି କାରଣ ସାଇନ୍ସ କେବେ ଏଗୁଡ଼ାକୁ କିଛି ମାନେ ମାତ୍ରାରେ ଯେ ଭ୍ରୁକ୍ଷେପ କରି ଚାଲି ନାହିଁ। ଏଗୁଡ଼ା ସବୁ ମିଛ। ହଉ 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 ରସିଆନ୍ ଗୋଷ୍ଟ ଆଫ୍ରିକାନ୍ ଗୋଷ୍ଟ ସାର୍ଙ୍କୁ ଟିକେ ତମ ଚକମା ଦେଖାଇ ଦିଅ। ସାର୍ଙ୍କୁ ଟିକେ ଉଡ଼େଇ ନିଅ ସେ ଜାଣିପାରିବେ ଭୂତ ଅଛନ୍ତି କି ନାହିଁ। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ବାବା ଅଣ୍ଡରଟେକର ମତେ ରକ୍ଷା କର ଅଣ୍ଡରଟେକର ବାବା ଅଣ୍ଡରଟେକର ମୁଁ ଆପଣଙ୍କ କଥାରେ ଏକମତ କାରଣ ଇଏ ଯେମିତି ହେଲେ ଆପଣଙ୍କ ଭୂତ ମତେ ମାରି ଦେଇଥାନ୍ତେ। ଠିକ୍ ଅଛି ଦେଖିଲେ ତମ ଭୂତଙ୍କର କରାମନ୍ତ ନିଶ୍ଚିତ ଆପଣଙ୍କର ଭୂତ ସବୁ ଜାଗ୍ରତ ଅଛନ୍ତି। ଜାଗ୍ରତ ଅଛନ୍ତି ତାଙ୍କୁ ମନ୍ତ୍ର ଦ୍ୱାରା ଏବେ ମୁଁ ବନ୍ଦ କରିବି ତାଙ୍କ ଜାଗ୍ରତ ତାଙ୍କ ପୂର୍ବ ବନ୍ଦ କରୁଛି। ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା ଓଂ ହ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ପ୍ରିୟ ଦର୍ଶକ ବନ୍ଧୁ ଆଜିର ଏ ସମାଜରେ ଆପଣମାନେ ଅନ୍ଧବିଶ୍ୱାସଠାରୁ ଦୂରରେ ରୁହନ୍ତୁ କାରଣ ମନୁଷ୍ୟ ସମାଜ ଆଜି ମହାକାଶରେ ଯାତ୍ରା କରିପାରୁଛି। ଆପଣମାନେ ସେସବୁକୁ ଭ୍ରୁକ୍ଷେପ ନ କରି ଆପଣମାନେ ନିଜ ନିଜ ଜାଗାରେ ଖୁବ୍ ଆନନ୍ଦ ସହକାରେ ରୁହନ୍ତୁ। ଅନ୍ଧବିଶ୍ୱାସକୁ ଆପଣ ଜମା ଖାତିର କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ ଆଜିର ଆମର କାର୍ଯ୍ୟକ୍ରମର ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।